ଏବଂ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରି ଗିରଫ କରିବା ଆମର ଦାବି। ଅନିତା ମେହର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଦଳୀୟ ନେତାଙ୍କୁ ବନ୍ଦ କର। ଶସ୍ୟ ଶାସନ ନାଁରେ ଗଣ ବଳାତ୍କାର ବନ୍ଦ କର। ବଲାଙ୍ଗୀରର ସନ୍ସାଇନ୍ ମହାବିଦ୍ୟାଳୟ ଯେଉଁଭଳି ଭାବରେ ମମିତା ମେହରଙ୍କୁ ହତ୍ୟା କରାଗଲାତି ନିର୍ମମ ଭାବରେ କଲେଜର ପ୍ରତିଷ୍ଠାତା ଗୋବିନ୍ଦ ସାହୁ ଡାକି ନେଇ ଚଞ୍ଚକତା ଭାବରେ କାର୍ ଭିତରେ ବେକ ଚିପି ହତ୍ୟା କଲାପରେ ଏକ ପରିଆ ଭିତରେ ଜେସିବି ମାଧ୍ୟମରେ ପୋତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲା। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ପ୍ରତ୍ୟେକ ଜାଗାରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ମଧ୍ୟ ପ୍ରତିବାଦର ଆନ୍ଦୋଳନ ସ୍ୱର ମଧ୍ୟ ତୀବ୍ର ହେବାକୁ ଲାଗିଛି। ଅନେକ ଜାଗାରେ ମଧ୍ୟ ବିରୋଧୀ ଦଳୀୟ କର୍ମୀମାନେ ମଧ୍ୟ ପ୍ରତିବାଦ କୋହ୍ଲାଇଥିବା ବେଳେ ଅନେକ ଜାଗାରେ ଛାତ୍ର ସଂଗଠନ ଏବଂ ସାମାଜିକ ସଂଗଠନମାନେ ସମସ୍ତେ ମଧ୍ୟ ମମିତା ମେହରଙ୍କୁ ନ୍ୟାୟ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେହିଭଳି ଭାବରେ ବ୍ରହ୍ମଗିରିରେ ମଧ୍ୟ ଅନେକ ଅନୁଷ୍ଠାନମାନେ ମଧ୍ୟ ମମିତା ମେହରଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଧିକାରୀଙ୍କର ବା ଗୋଟିଏ ପରେ ଗୋଟିଏ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଆସୁଛି, ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ଯାହାକୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ହରଡ଼ଘଣା ପଡ଼ୁଛନ୍ତି, ୟାକୁ ନେଇକି ମଧ୍ୟ ବ୍ରହ୍ମଗିରିରେ ମଧ୍ୟ ଏହି ଘଟଣାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଲୋଚନା କରିବା ଆଜ୍ଞା, ମମିତା ମେହର ଯିଏକି ଅନେକ ସ୍ୱପ୍ନ ଦେଖିଥିଲେ, ଯେଉଁ କଲେଜରେ ସେ ପ୍ରିନ୍ସିପାଲ ଥିଲେ, ସେ କଲେଜରେ ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ଜାଗାରେ ଯେଉଁଭଳି ଭାବରେ ସେକ୍ସ ରାକେଟ୍ କଥା କହିପାରିବା, ଏ ଅନୈତିକ କାର୍ଯ୍ୟ ଚାଲିଥିଲା ଯାହାକୁ ମମିତା ମେହର ବିରୋଧ କରୁଥିଲେ ଏବଂ ଶେଷରେ ତାଙ୍କ ଜୀବନ ଯିବାକୁ ମଧ୍ୟ କରିଥିଲା। ସେ ଜୀବନ ନେଇଥିଲେ ଏହି ଯେ କଲେଜର ପ୍ରତିଷ୍ଠାତା ଗୋବିନ୍ଦ ସାହୁ ଏ ଘଟଣା କେବଳ ଦେଖୁଛନ୍ତି ଏବଂ ଏଥିରେ ମଧ୍ୟ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିରେ ଥିବା ଚର୍ଚ୍ଚା ହେଉଛି, ଯେଉଁ ଘଟଣା କି ତଦନ୍ତ ବାଟ ବଣା ହେଲା ପରେ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି। ଆଜ୍ଞା, ନିଶ୍ଚୟ ମମତା ମେହରଙ୍କର ଯେଉଁ ହତ୍ୟା ହେଇଛି ଏଇଟା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ବିଶେଷ କରି ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଲଜ୍ଜାଜନକ ଆଉ ଆମ ମହିଳାମାନଙ୍କ ପାଇଁ ଚିନ୍ତାର ବିଷୟ। ମାଆକୁ ସମ୍ମାନ, ଗାଁକୁ କାମ ସ୍ଲୋଗାନ ଦେଉଥିବା ଏବଂ ମହିଳା ସଶକ୍ତିକରଣ ନାଁରେ ମହିଳା ମିଶନ ଶକ୍ତି ଗଠନ କରି କୋଟି କୋଟି ଟଙ୍କା ଅନୁଦାନ କରୁଥିବା ବିଜେଡ଼ି ସରକାରର ମହିଳାମାନଙ୍କ ପ୍ରତି ଯେଉଁ ଘଟିଆ ଆଉ ନିଚ ଆଉ ହୀନ ମାନସିକତା, ଏଇଟା ତାହାର ପରିଚୟ। ଆମେ ପଚାରୁଛୁ, ଆପଣ ଜାଣିଥିବେ ଆମର NCRBର ରିପୋର୍ଟ ଆସିଛି 2021ରେ, NCR ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାର ରିପୋର୍ଟ କହୁଛି ଓଡ଼ିଶାରେ ମହିଳାମାନଙ୍କ ପ୍ରତିଦିନ ଅପରାଧ ବଢ଼ି ବଢ଼ି ଚାଲିଛି। ଆଜି ଆମ ଓଡ଼ିଶା ସାରା ଦେଶରେ ମହିଳାମାନଙ୍କ ଉପରେ ହେଉଥିବା ଅପରାଧରେ ପ୍ରଥମ କିମ୍ବା ଦ୍ୱିତୀୟ। ତା ବାଦେ ଆମେ ପ୍ରତି ବର୍ଷ ମହିଳାମାନଙ୍କ ଉପରେ ଅପରାଧ ବଢ଼ି ବଢ଼ି ଚାଲିଛି। ଆମେ ପଚାରୁଛୁ ନବୀନ ବାବୁ, ଆପଣ 23 ବର୍ଷ ହେଲାଣି ଶାସନ କରୁଛନ୍ତି, ଆପଣ କ'ଣ ମହିଳାମାନଙ୍କୁ ଏହି ସମ୍ମାନ ଦେଇଛନ୍ତି 23 ବର୍ଷ? କେବଳ ମମିତା ମେହର ନୁହେଁ, ଯାହାକି ଆମେ ଯଦି ବ୍ରହ୍ମଗିରି କଥା କହିବାକୁ ଯିବା, ମାଧବୀ ଲତା ଘଟଣା ମଧ୍ୟ ଠିକ୍ ସମାନ ଭାବରେ ଶାସକ ନେତାଙ୍କ ନାଁରେ ଅଭିଯୋଗ ଆସିଲା, ଯେଉଁ ଘଟଣା କି ପୁରା ଚାପି ଦେଇ ବସିଲେ, ଏବଂ ସେଭଳି 31 ଘଟଣା ଏ ବିଭିନ୍ନ ମାନେ ମହିଳାଙ୍କୁ ଏବଂ ନାରୀମାନଙ୍କୁ ସମ୍ମାନର କଥା ତ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଜି ବି ଦିନ ଛୋଟ ପରିଟିଏ ମଧ୍ୟ ନ୍ୟାୟ ମିଳିଲାନି। ରାଜ୍ୟ ସରକାର କ'ଣ ସତରେ ବାସ୍ତବ ନ୍ୟାୟ ଦିଅନ୍ତି ନାହିଁ, ନା ବାସ୍ତବ ନ୍ୟାୟ ବାଟମଣା କରିବାକୁ ଉଦ୍ୟମ କରନ୍ତି? ନ୍ୟାୟ ମିଳିବ ନାହିଁ। ଆମେ ଦେଖିଛୁ ବିଗତ 23 ବର୍ଷରେ ସେ ଇତିଶ୍ରୀ ବେବିନାଠୁ ଆରମ୍ଭ କରି କୁନ୍ଦିଲିଠୁ ଆରମ୍ଭ କରି ସେ ପରିଠୁ ଆଜି ମମିତା ମେହର ପର୍ଯ୍ୟନ୍ତ, ମାଧବୀ ଲତା ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ତଦନ୍ତ ସବୁବେଳେ ବାଟବଣା ହେଉଛି। ସିପିଏମ୍ର ମଧ୍ୟ ଗୋଟିଏ ଦାବି, ନ୍ୟାୟ ଅପେକ୍ଷା ସମସ୍ତେ ରହିଥିବା ବେଳେ ନ୍ୟାୟ ପାଇଁ ଭରସା କରିପାରୁନାହାନ୍ତି ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ପୋଲିସ ପ୍ରଶାସନ ଉପରେ ଆଉ ଭରସା ନାହିଁ, ଯାହା ସିପିଏମ୍ର ସଂଗଠନଙ୍କ କର୍ମକର୍ତ୍ତାମାନେ ଅଭିଯୋଗ। ଆଜ୍ଞା, କେବଳ ମାଧବୀ ଲତା କଥା କହିପାରିବା ଏବଂ ମମିତା କଥା କହିପାରିବା, ମମିତା ଘଟଣାଟି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଛି, ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ହେଉଛି, ଯେଉଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣା ବାସ୍ତବ ତଦନ୍ତ ସେଇଥିପାଇଁ କରାଯାଉନି, ବାଟବଣା କରାଯାଉଛି, ନା ବାସ୍ତବରେ ଏହା ପଛରେ ଆଉ କିଛି ରହସ୍ୟ ଅଛି ଯାହାକି ଉନ୍ମୋଚନ ହେଲେ ବୋଧେ ଆହୁରି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସାମ୍ନାକୁ ଚିତ୍ର ଆସିବ ବୋଲି ସେ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି? ନିଶ୍ଚିତ ରୂପେ କେବଳ ଦିବ୍ୟଶଙ୍କର ମିଶ୍ର ହଉ, ଗୋବିନ୍ଦ ସାହୁ ଏପଟେ ଉଭୟ ନୁହନ୍ତି, ଅନେକ ମନ୍ତ୍ରୀ, MLA ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ ଯେଉଁମାନେ ସରକାର ଦଳର ମଧ୍ୟ, ସେମାନେ ତାକୁ ବ୍ୟବହାର କରୁଛନ୍ତି ନିଜର ଯୌନ ପିପାସା ମେଣ୍ଟିବା ପାଇଁ। ଖାଲି ସେ କେବଳ ମମିତା ମେହର ନୁହଁ, ଅନେକ ଯେଉଁ ଛାତ୍ରୀ ସେଠି ପାଠ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ସେ କାମରେ ବ୍ୟବହାର କରାଯାଉଥିଲା, ଯେଉଁଥିପାଇଁ ଆଜି ସମଗ୍ର ଓଡ଼ିଶାରେ, ତେଣୁ ଆଜି ପ୍ରକୃତରେ କଥା ଆସିଛି। ତେଣୁ ଆମେ ନିଶ୍ଚିତ ରୂପେ କେବଳ ମମିତା ନୁହଁ, ଭାରତ ଓଡ଼ିଶାରେ ଯେଉଁ ମାଆକୁ କାମ, ଗାଁକୁ ସମ୍ମାନ କୁହାଉଥିଲା ତା ବାଟବଣା ହୋଇଛି ଏବଂ ନ୍ୟାୟ ମିଳୁନି। ତେଣୁ CPM ପାର୍ଟି ସମଗ୍ର ରାଜ୍ୟରେ ଆଜି ଦାବି କରୁଛି ତୁରନ୍ତ ଏଇ ଯେଉଁ ମାତୃଜାତିକୁ ଯେଉଁ ବେସନ୍ମାନ କରାହେଉଛି ଏବଂ ସରକାର ଯେଉଁ ଇଚ୍ଛା ନୁହଁ ତାକୁ ତଦନ୍ତ କରିବା ପାଇଁ, କାରଣ ଯେହେତୁ ତାଙ୍କ ଦଳର ଅନେକ ଲୋକ ଧରା ପଡ଼ିବେ, ଆଜି ତାଙ୍କର ଦଳର ବଦନାମ ହେବ, ସେଇଥିପାଇଁ ସେ
तुरंत ये न करी बरखास्त करूना आम दाबी करूँ जेहेतु तदंत अधिक तदंत हेले दल बदनाम हम अर्थात राज्य सरकार बदनाम हे से बोध हुए ममिता मेहर घटना को चापी देवाई षड़यंत्र सीपीएम अभियोग आज्ञा एक वास्तव सत्य कथा जिते अधिक तदंत ममिता मेहर घटना जहाँफल कि कैप्टेन दिव्यशंकर मिश्र संपुक्त आलोचना होती प्रमाण भी मिलूँ या भितर बोध आउ तदंत आउ नेता मंत्री कि संपुक्ति थपे बोल कि सामना को चित्र आसव से भय बोध राज्य सरकार मन निश्चित अच्छी निश्चित अच्छी बहुत राजनेता संपुक्त दिव्यशंकर मिश्र संपुक्त आहुरी केते एमएलए संपुक्त आहुरी केते ठिकादार संपुक्त बीजेडी रो नेता माने संपुक्त किंतु आगे एते बड़ संवेदनशील घटना पर आपन मान समस्त अभियोग आनछते राज्य रे पूरा नियंजनला परिस्थिति पूछे काहेकि के निज व्यक्ति माने कहा जे पर कैप्टन दिव्यशंकर मिश्र काहेकि इस्तफा दोनांती ए घटना केउटा निंदनीय कथा ए सरकार रो मोरालिटी नाही नैतिकता नाही मुख्यमंत्री तांको नैतिकता हरैलेनी एठी गोटे क्षमता केंद्रिक राजनीति चली आंचलिक दल आउ कहीं कहवाकू ना गणतंत्र ना किसी अच्छे से दल रे से दल एकमात्र निष्पत्ति नवीन पटनायक हाँजी सरकार तेणु एठु गणतंत्र आशा करने वृथा एठु न्याय आशा करने वृथा एकमात्र हूँ जन आंदोलन क्षिप्र हो ए सरकार को तुरंत पदाघात कर क्षमत हटे दि जाऊ निश्चित भाव सीपीएम अभियोग शुणुंट ब्रह्मगिरी में प्रतिवाद स्वर उठू पूर्व बीजेपी अभियोग आज राजरास्ता को ओह्ल भाव में सीपीएम आज ब्रह्मगिरी में राजरास्ता को ओह्ल समस्त गोटे उद्देश्य ममिता मेहर को न्याय दि जाऊ तदंत जब हो बाछ विचार करते मंत्री ना संपुक्त रखा अभियोग आहाँ को नहीं तदंत बाटमणा करने षड़ रचाई जहाँ को नहीं कि सीपीएम अभियोग कर ममिता मेहर को न्याय दि जाऊ संपुक्त थिबा नेता मंत्री को तुरंत गिरफ्त करा जाओ ब्रह्मगिरी कालुचरण साहू अर्गस न्यूज।